ଆଜି ଆମେ କଥା ହେବା ଏକ ଖାସ୍ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ, ଯାହାର ନାଁ ହେଉଛି ଚାରିଧାମ ଏ ଜର୍ଣ୍ଣି ୱିଦିନ୍। ତେବେ ଚାଲନ୍ତୁ, ଏହି ଚଳଚ୍ଚିତ୍ରର କାହାଣୀ ଭିତରକୁ ଯିବା ଆଉ ଏହାର ଏକ ଗଭୀର ବିଶ୍ଳେଷଣ କରିବା। ଆଉ ଏହି ଫିଲ୍ମର ସବୁଠୁ ବଡ଼ କଥା ହେଉଛି ଏହାର ମୂଳ ମନ୍ତ୍ର। ଦେଖନ୍ତୁ, ଏହା କେବଳ ଏକ ବାହ୍ୟ ଯାତ୍ରା ନୁହେଁ, ମନ୍ଦିର ଦର୍ଶନ କରିବାର କାହାଣୀ ନୁହେଁ। ନା, ଏହା ହେଉଛି ନିଜ ଭିତରର ଶାନ୍ତି ଆଉ ସତ୍ୟକୁ ଖୋଜିବାର ଏକ ଗଭୀର ଯାତ୍ରା। ଆଚ୍ଛା, ତେବେ ଆସନ୍ତୁ ଆରମ୍ଭ କରିବା। ସବୁଠୁ ଆଗେ ଦେଖିବା ଯେ ଏଇ ଫିଲ୍ମଟା ଓଡ଼ିଆ ସିନେମା ପାଇଁ ଏତେ ଖାସ୍ କାହିଁକି। ତେବେ କଥା ହେଉଛି, ଏହା କେବଳ ଗୋଟେ ଆଧ୍ୟାତ୍ମିକ ଡ୍ରାମା ନୁହେଁ। ଏହା ହେଉଛି ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ଦମଦାର କମ୍ବ୍ୟାକ୍। ଆଉ ଏହି ଫିଲ୍ମ ପଛରେ ଗୋଟେ ବହୁତ ଶକ୍ତିଶାଳୀ ଟିମ୍ ଅଛି। ଦେଖନ୍ତୁ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ ଆଉ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ହିମାଦ୍ରି ତନୟା ଦାସ କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ। ଆଉ ଫିଲ୍ମଟି ରିଲିଜ୍ ହୋଇଥିଲା 25 ସେପ୍ଟେମ୍ବର 2025ରେ। ଏବେ ଚାଲନ୍ତୁ, ଫିଲ୍ମର କାହାଣୀ ଭିତରକୁ ଯିବା। ଏହାର କାହାଣୀରେ ଏମିତି କ'ଣ ଥିଲା ଯେ ଲୋକଙ୍କୁ ଏତେ ପସନ୍ଦ ଆସିଲା? କଳ୍ପନା କରନ୍ତୁ, ଜଣେ ଲୋକ ଯିଏ ଜୀବନର ସବୁ ସମସ୍ୟା ଭିତରେ ଫସିଯାଇଛି ଆଉ ସେଠୁ ବାହାରିବା ପାଇଁ ସେ ବାଛି ନେଉଛି ଚାରିଧାମ ଯାତ୍ରାର ରାସ୍ତା। କିନ୍ତୁ ଏ ଯାତ୍ରା କେବଳ ବାହାରର ନୁହେଁ, ଏହା ନିଜକୁ ଖୋଜିବାର, ନିଜ ଭିତରର ଶକ୍ତିକୁ ପାଇବାର ଏକ ଯାତ୍ରା। ତେବେ ଏହି ଯାତ୍ରାର ପଥ କେମିତି ଥିଲା? ଦେଖନ୍ତୁ, ପ୍ରଥମେ ସେ ଜୀବନର କଠିନ ସଂଘର୍ଷର ସାମ୍ନା କରୁଛି। ତାପରେ ସେ ଏକ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରୁଛି ଆଉ ଧୀରେ ଧୀରେ ସେ ନିଜକୁ ଚିହ୍ନିବାକୁ ଲାଗୁଛି ଆଉ ଶେଷରେ ଯାଇ ସେ ନିଜ ଭିତରର ସେଇ ଆଲୋକକୁ ଖୋଜି ପାଉଛି। ଯଦି ଭାବୁଛନ୍ତି ଏହା କେବଳ ଗୋଟେ ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଫିଲ୍ମ, ତାହେଲେ ସେମିତି ଆଦୌ ନୁହେଁ। କାରଣ ଏଥିରେ ଭାବପ୍ରବଣତା ଅଛି, ଜବରଦସ୍ତ ପ୍ରେରଣା ଅଛି ଆଉ ତା ସହିତ ଆକ୍ସନ୍ ମଧ୍ୟ ଅଛି। ସବୁକିଛିର ଏକଦମ ପରଫେକ୍ଟ ମିଶ୍ରଣ। ଆଚ୍ଛା, ତେବେ କାହାଣୀ ତ ଜାଣିଲେ, କିନ୍ତୁ ଏହି ଅନୁଭୂତିକୁ ପର୍ଦ୍ଦା ଉପରେ କିଭଳି ଗଢ଼ାଯାଇଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ଅନୁଭବଙ୍କୁ ତ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି, କିନ୍ତୁ ତାଙ୍କ ସହିତ ଅଛନ୍ତି ମମତା ତ୍ରିପାଠୀ, ସୁକାନ୍ତ ରଥ, ଆଶିଷ କୁମାର ଦାସଙ୍କ ଭଳି ଅନେକ ଦକ୍ଷ କଳାକାର। ଏମାନେ ସମସ୍ତେ ମିଶି କାହାଣୀକୁ ଆହୁରି ଜୀବନ୍ତ କରିଦେଇଛନ୍ତି। ଆଉ ଯେକୌଣସି ଫିଲ୍ମ ପାଇଁ ଦୁଇଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଲା ସଙ୍ଗୀତ ଆଉ ଅନ୍ୟଟି ହେଲା ଦୃଶ୍ୟ। ଏହି ଫିଲ୍ମର ସଙ୍ଗୀତ ଏତେ ମଧୁର ଯେ ଏହା ସିଧା ମନକୁ ଛୁଇଁଯାଏ ଆଉ ଏଥିରେ ଓଡ଼ିଆ ସଂସ୍କୃତିର ବାସ୍ନା ଭରି ରହିଛି। ସେହିପରି ଏହାର ଭିଜୁଆଲ୍ସ, ମାନେ ଯେଉଁ ପ୍ରାକୃତିକ ସ୍ଥାନ ଓ ତୀର୍ଥ ସ୍ଥାନଗୁଡ଼ିକୁ ଦେଖାଯାଇଛି, ତାହା ଆଖିକୁ ଶାନ୍ତି ଦେବା ଭଳି। ଫିଲ୍ମ ତ ବହୁତ ଭଲ ହେଲା, କିନ୍ତୁ ଲୋକଙ୍କ ପାଖରେ ଏହା କେମିତି ପହଞ୍ଚିଲା? ଚାଲନ୍ତୁ, ଏହାର ମାର୍କେଟିଂ ଆଉ ରିଲିଜ୍ ପରର କଥା ଜାଣିବା। ଏହାର ପ୍ରମୋସନ ବହୁତ ଯୋଜନାବଦ୍ଧ ଭାବେ କରାଯାଇଥିଲା। ଦେଖନ୍ତୁ, ଠିକ୍ ରଥଯାତ୍ରା ଦିନ ଏହାର ପ୍ରଥମ ପୋଷ୍ଟର ରିଲିଜ୍ ହେଲା, ଯାହା ଲୋକଙ୍କ ମନରେ ପ୍ରବଳ ଆଗ୍ରହ ସୃଷ୍ଟି କଲା। ତାପରେ ଟ୍ରେଲର ଆସିଲା, ଯାହା ଫ୍ୟାନ୍ସଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଲା। ଆଉ ଶେଷରେ ସେପ୍ଟେମ୍ବର 25ରେ ଫିଲ୍ମଟି ପର୍ଦ୍ଦାକୁ ଆସିଲା। ଆଉ ରିଲିଜ୍ ହେବା ମାତ୍ରେ ଫିଲ୍ମକୁ ଲୋକଙ୍କଠୁ, ଖାସ୍ କରି ଯୁବପିଢ଼ି ଆଉ ପରିବାର ସହ ଦେଖିବାକୁ ଯାଉଥିବା ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ମିଳିଲା। ଚାରିଆଡ଼େ କେବଳ ସକାରାତ୍ମକ ପ୍ରତିକ୍ରିୟା। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ଏତେ ଭଲ ପାଇବା ମିଳିବା ସତ୍ତ୍ୱେ ଫିଲ୍ମକୁ ଏକ ବଡ଼ ସଂଘର୍ଷର ସାମ୍ନା କରିବାକୁ ପଡ଼ିଲା। ହେଲେ ପ୍ରଶ୍ନ ଉଠୁଛି, ଲୋକଙ୍କ ଏତେ ଭଲ ପାଇବା କ'ଣ ଫିଲ୍ମର ସଫଳତା ପାଇଁ ଯଥେଷ୍ଟ ଥିଲା? ନା, କାହାଣୀରେ ଆସିଲା ଏକ ବଡ଼ ମୋଡ଼। ହେଲା କ'ଣ, କିଛି ସିନେମା ହଲ୍ରେ ଭଲ ଚାଲୁଥିବା ସତ୍ତ୍ୱେ ଚାରିଧାମକୁ ହଟାଇ ଅନ୍ୟ ଭାଷାର ଫିଲ୍ମ ଲଗାଇ ଦିଆଗଲା। ଆଉ ସେତେବେଳେ ଅନୁଭବ ମହାନ୍ତି ସାମ୍ନାକୁ ଆସିଲେ। ତାଙ୍କର ଏଇ କଥା, ଓଡ଼ିଆ ସିନେମାକୁ ଏକ ଉଚିତ ସୁଯୋଗ ଦିଆଯିବା ଆବଶ୍ୟକ, ଏହା କେବଳ ଗୋଟିଏ ଫିଲ୍ମ ପାଇଁ ନଥିଲା, ଏହା ପୁରା ଓଡ଼ିଆ ସିନେମା ଜଗତ ପାଇଁ ଏକ ଆହ୍ୱାନ ଥିଲା। ତେବେ ଏସବୁ ପରେ ଏହି ଫିଲ୍ମକୁ ନେଇ ଶେଷ ନିଷ୍ପତ୍ତି କ'ଣ? ଆସନ୍ତୁ, ସମୀକ୍ଷାର ଶେଷ କଥାଟି ଜାଣିବା। ଯଦି ଗୋଟିଏ ଲାଇନରେ କହିବା, ତେବେ ଚାରିଧାମ ଏକ ଏମିତି ଫିଲ୍ମ ଯାହା ଆତ୍ମାକୁ ଛୁଇଁଯାଏ। ଏଥିରେ ଆଧ୍ୟାତ୍ମିକତା, ଆମ ସଂସ୍କୃତି ଆଉ ଭାବପ୍ରବଣତାର ଏକଦମ ସଠିକ୍ ସନ୍ତୁଳନ ରହିଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆଜିକାଲିର ଏହି ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମର ଦୁନିଆରେ ନିଜ ଭିତରକୁ ଯାତ୍ରା କରିବାର, ନିଜକୁ ଖୋଜିବାର ପ୍ରକୃତ ମୂଲ୍ୟ କେତେ? ଏହା ଉପରେ ଟିକେ ଭାବିବା ନିହାତି ଦରକାର।